ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଇଏ ଦୁର୍ଗନ୍ଧ 5 କିଲୋମିଟରରୁ ଉର୍ଦ୍ଧ। ଯଦି କେତେବେଳେ ବିଳମ୍ବିତ ରାତିରେ ଦେଖିବେ ଗାଡ଼ି ଧୂଆଁ ଫୁଆଁ ବନ୍ଦ ହେଇଯିବ, ସେ ରଘୁନାଥ ପର୍ଯ୍ୟନ୍ତ ବେଳେବେଳେ ପଳାଉଛି। ଆଚ୍ଛା, ଯଦି କିଏ ମାଇନ୍ୟୁଟଲି ତାକୁ ଟିକେ ଦେଖିବ, ରଘୁନାଥପୁର ପର୍ଯ୍ୟନ୍ତ ଏ ଗନ୍ଧ ବେଳେବେଳେ ପଳାଉଛି, ଜୋର ପବନ ହେଉଛି। ଅପେକ୍ଷାକୃତ ବର୍ତ୍ତମାନ ଶୀତ ଦିନ ପାଇଁ ଟିକେ କମ୍ ହେଇଛି, ତେଣୁ ଏ ଗନ୍ଧ ଏ ସରକାରଙ୍କୁ ଜମା ବାଧୁନି। ଏ ଗନ୍ଧ ଭିତରେ ସେ ଏତେ ପ୍ରକାର, ଆମେ ଯେମିତି ସବୁ ଆର୍ଟିଫିସିଆଲ ଜିନିଷ ଭିତରେ ଆମେ ଏତେ ଜଡ଼ିତ ହେଇଗଲୁଣୁ, ଆଉ ନ୍ୟାଚୁରାଲ ଜିନିଷ ଆମକୁ ଭଲ ଲାଗୁନି। ଯଦି ଜିଅନ୍ତା ମାଛ ନେଇକି ଯାଉଛୁ, ଯେଉଁ ମାଛରେ ଫର୍ମାଲିନ୍ ନାହିଁ ସେ ମାଛ ଆମକୁ ଟେଷ୍ଟ ଲାଗୁନି। ଏ ସରକାରଙ୍କର ଅବସ୍ଥା ବର୍ତ୍ତମାନ ସେଇଆ। ଏ ସିଟିଜେନ୍ ଫୋରମ୍ ଗ୍ରେଟର ଗାଡ଼କଣ ବାରମ୍ବାର ଯାଇ BMC କମିଶନର, ମେୟର, ବିଧାୟକ ସମସ୍ତଙ୍କୁ ଭେଟିଥିଲୁ, ରାଜ୍ୟ ପ୍ରଦୂଷଣ ବୋର୍ଡକୁ ମଧ୍ୟ ଯାଇ ଭେଟିଥିଲୁ, ଏମିତି ଅସୁବିଧା ହେଉଛି। ଏ ଭୁବନେଶ୍ୱର ସ୍ମାର୍ଟ ସିଟି କେବଳ କାଗଜ କଲମରେ, କାମରେ ବିଲକୁଲ ନାହିଁ। ସ୍ମାର୍ଟ ସିଟି ମାନେ ପୁରସ୍କାର ପାଉଛି ନାହିଁ। ଏଠି ଏଠି ଏ ଉଚ୍ଚ ପଦସ୍ଥ କର୍ମଚାରୀ ଯେଉଁ ଅଧିକାରୀମାନେ ଅଛନ୍ତି, ଆଉ ଯେଉଁମାନେ ନିର୍ବାଚିତ ଅଧିକାର ହୁଅନ୍ତି, ଏ ବେଳେବେଳେ ବିଦେଶ ଗସ୍ତ କରନ୍ତି। ଉଚ୍ଚ ଶିକ୍ଷା ଆହରଣ କରି କ'ଣ ସେଠି ହେଉଛି ଆମେ ସେଠି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଇଏ ଯାଇକି ସେଠି କ'ଣ କରନ୍ତି ସେମାନେ ଜାଣିଥିବେ, ନହେଲେ ଭଗବାନ ଜାଣିଥିବେ, ଜଗନ୍ନାଥ ହିଁ ଜାଣିଥିବେ ସେଠି ସେଠି କ'ଣ କରନ୍ତି। ମୁଁ ଗୋଟିଏ ଜିନିଷ କ୍ଷମା ଚାହୁଁଛି, କହିଦେଉଛି, ମୁଁ ଏବେ ଦିନେ ବାଙ୍ଗାଲୋର ଯାଇଥିଲି। ବାଙ୍ଗାଲୋର ହେଉଛି ବହୁତ ମାନେ ଏକଦମ ହାଇ ଡେନ୍ସିଟି ପପୁଲେସନ, ସେଠି ସେଠି କେମିତି ହେଉଛି ମୁଁ ସେ ଗଲି ଦେଖିବା ପାଇଁ। ତା ଭିତରୁ ତ ଛାଡ଼ିଲେନି, ତାଙ୍କ ସହିତ ମୁଁ କଥାବାର୍ତ୍ତା କଲି, ଯାହା କଲି, ତାଙ୍କର ଯେଉଁ ଅଳିଆ ଯାଉଛି ଆମର ଭୁବନେଶ୍ୱର ତୁଳନାରେ, ଆପଣ ଯେଉଁମାନେ ଜାଣିଥିବେ ବାଙ୍ଗାଲୋରରେ କେତେ ଅଳିଆ ହେଉଥିବ, ସେଠି ସେ ଦେଖେଇଲେ ଯେ କେମିତି ଯାଉଛି। ତାଙ୍କର ଜଣେ ଅଧିକାରୀ ସହିତ କଥା ହେଲି, ସେ ଖାଲି ଦୂରରୁ ରହି ଦେଖେଇଦେଲେ କନଭେୟର ବେଲ୍ଟରେ ଯାଉଛି, ଯେତେ ଅଳିଆ ଯାଉଛି ସେଗ୍ରିଗେଟ୍ ହେଇଯାଉଛି, କେଉଁଠି ଓଦା କେଉଁଠି ଶୁଖିଲା କେଉଁଠି ପ୍ଲାଷ୍ଟିକ କେଉଁଠି କାଚ ସେଗ୍ରିଗେଟ୍ ହେଇଯାଉଛି, ସେ ସେଠି ଯାଇ ପ୍ରୋସେସିଂ ହେଉଛି। ସେମାନେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, କେତେ ଟେକ୍ନୋଲୋଜି, କେତେ ହାଇ ଟେକ୍ନୋଲୋଜି ତାଙ୍କର। ତାଙ୍କର ଯେଉଁ ଅଳିଆ ଗଦା ଯେଉଁ, ସେ ପାଖରେ ରହୁଥିଲି ମୁଁ, ସେ ସେଠି ଗନ୍ଧ ନାହିଁ। ରଶାନ୍ତ ସାହୁ ବସିଛନ୍ତି, ତାଙ୍କୁ ଦିନେ ଏକଥା ମୁଁ କହୁଥିଲି, କହିଥିଲି ନାହିଁ, କହୁଥିଲି ଯେ କେଉଁ ପ୍ରକାର ସେଠି କରୁଛନ୍ତି ଏଠୁ, କିନ୍ତୁ ତାଙ୍କର ରାସ୍ତାଘାଟ ଟ୍ରାଫିକ ପ୍ରକ୍ରିୟାକରଣ ହେଉନି। ଆଜ୍ଞା, ଆମେ ଯଦି ସ୍ମାର୍ଟ ସିଟିର ପୁରସ୍କାର ଲାଭ କରୁଛେ, ତାହେଲେ ଏହାକୁ ପ୍ରକ୍ରିୟାକରଣ କରିବାର ଅସୁବିଧା କେଉଁଠି ଅଛି? ନାଇଁ ନାଇଁ, ଏ ଜିନିଷଟାକୁ ପୁରସ୍କାର ଲାଭ କରିବା ଆଉ ପ୍ରାକ୍ଟିକାଲି ତାକୁ ଇମ୍ପ୍ଲିମେଣ୍ଟ କରିବା, ଏଠି ସବୁ ଜିନିଷ ଅଲଗା ଜିନିଷ। ଆଚ୍ଛା, ବର୍ତ୍ତମାନ ମହାସଚିବ ଯେଉଁ କହିଲେ ମୋ ନାକରେ ଗନ୍ଧ ବାଜୁନି, ଏଠି ବଜାର ସାରା ଲୋକଙ୍କୁ ପଚାରନ୍ତୁ କେତେ ଗନ୍ଧ ହେଉଛି, ଠିକ ଅଛି, ଲୋକ ସେମାନେ କହିବେ, ଲୋକମାନେ କହିବେ। ଆଉ ଏଠି ଆଉ ଗୋଟେ ଜିନିଷ କହିଦେଉଛି, ଏଇ ଇଏ ଯେତେବେଳେ 2004 ଏଠି ଆରମ୍ଭ ହେଲା, ସେଠି ସେଠି ଜଣେ ଠିକାଦାର ଥିଲେ, କାମ ନେଇଥିଲେ, ତାଙ୍କ ନାଁ ହେଉଛି ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ। ତାକୁ ସେଇ ଇଏ କରିବା ପାଇଁ ପ୍ରଥମେ ଯେତେବେଳେ ପଚରାଗଲା, ସେ କହିଲେ ଖାଲଟାକୁ, ଆମର ପତି ବାବୁ କହୁଥିଲେ ଯେ ଖାଲଟାକୁ କେବଳ ଆମେ ପୂରଣ କରୁଛୁ। ତାପରେ ଟେଣ୍ଡର ହେଲା, ଚିତ୍ତରଞ୍ଜନ ସ୍ୱାଇଁ ଏପର୍ଯ୍ୟନ୍ତ ତାଙ୍କର EMD ବି ଫେରି ପାଇନାହାନ୍ତି, ତାଙ୍କ EMD ଫେରିନାହାନ୍ତି। ତାପରେ ସେ ମନା କଲେ ମୁଁ କାମ ନେବିନି ବୋଲି, ଆଜି ସୁଦ୍ଧା ସେ EMD ପାଇନାହାନ୍ତି। ଯେ ସେଠି ସେ କାମ ନେଇଥିଲେ, ତାଙ୍କୁ କରାଗଲା ଯେତେବେଳେ ଏମିତି ଏଠି ଅଳିଆ କଥା କରିବା ଯାଉଛନ୍ତି, ତାପରେ ସେ କାମରୁ ଓହରିଗଲେ, ତାପରେ ସେ କାମ ଚାଲିଲା, ସେଇ ଦୁଇ ସେତେବେଳେ ଚାଲିଲା। ଏଇଟା ଯେତେବେଳେ ମଝିରେ ଯାଇ ପଚାରିଲା ସିଟିଜେନ୍ ଫୋରମ୍ ପଚାରିଲା, ଏଠି ଆ ପୂର୍ବରୁ ଯେତେବେଳେ ଥିଲେ ସେ ଚୌଧୁରୀ, ସିଏ କହିଲେ ଯେ ଏଇଟା ଆମର ହେଉଛି ଟ୍ରାନଜିଟ୍ ପଏଣ୍ଟ, ଟ୍ରାନଜିଟ୍ ପଏଣ୍ଟ ଆମେ ଯିବ ଭୁଆ ଶୁଣିକି, ଭୁଆ ଶୁଣିକି ଯିବ। ଆଉ ଭୁଆ ଶୁଣି ଯେଉଁ କଥା ହେଲା, ଆପଣମାନେ ଭଲ କରି ଜାଣିଛନ୍ତି, ଗୋଟିଏ ଦିନ ଏଠୁ ସବୁ ଥାନାକୁ ଅର୍ଡର ଦିଆହେଲା, କଟକ ଭୁବନେଶ୍ୱର ଯେଉଁମାନେ ଲିଡିଂ ନେଉଛନ୍ତି ବର୍ତ୍ତମାନ, ଘଣ୍ଟେ ଭିତରେ ଜଣାଅ ସେମାନେ ସବୁ ଯେଉଁମାନେ ଲିଡିଂ ନେଉଛନ୍ତି ସେମାନେ କେଉଁଠି କ'ଣ ଅଛନ୍ତି, 15-20 ଜଣ। ଆଉ ଘଣ୍ଟେ ଭିତରେ ସମସ୍ତଙ୍କୁ ଆରେଷ୍ଟ ହେଲେ, କହିଲେ ଏଥିରୁ ତମେ ଓହରିବ ନା ଭିତରକୁ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।